नमस्कार मणिभोज को स्वागत बेसि प्रथम देखा हेडलाइंस शिमिपा बेकाबू निया सप्ताह धरी जंगल जलुची सैटेलाइट चित्र द्वारा किभली जापारे वन विभाग स्थित परखिले पीसीसीएफ निया निभा कार्य 800 वन कर्मचारी 40 अत्याधुनिक गाड़ी नियोजित बहुचर्चित परी हत्या मामला हाइकोर्ट द्वारस्थ है अभियुक्त दाखल चार्जसीट और चाइल्डलाइन कोर्ट कग्निजेन्स अर्डर को चैलेंज कर मामला दायर केबे पड़ब आखि 21 दिन में भीमसार नर्सिंग छात्र छात्री धारणा कॉलेज अध्यक्षा जोर जबरदस्त अर्थ आदाय करुवा अभियोग तदंत ना जाए उठबू ना जिद्रे अटल पिला 22 वर्ष पर मुख्य दोषी बीबन को चिन्हिले अंजना झारपड़ा जेल सरला टीआर परेड अंजना कहले कोर्ट में मिल न्याय ड्राइवर नीलकंठ भी चिन्हिले अभियुक्त को संबलपुर नाबालिका गणदुष्कर्म मामलें शासक दल सुरक्षा रे अपराधी जघन्य कांड पर भी कहीं गिरफ हेले नहीं अपराधी गणदुष्कर्म अभियुक्त सह बीजेडी विधायक संसद पांच दिन तापमात्रा रे हेबनी परिवर्तन 7 जिले में घन कुहुड़ी होगा संभावना 3 दिन पर राजधानी में कमी तापमात्रा 38.6 डिग्री सह अनुगुल सबुठ उत्तप्त सहर एवं राजभवन में संबर्धित हेले सिलु सार मन की बात रे प्रशंसित पर राज्यभवन में सार को संबर्धित कले राज्यपाल सेना बाहन सामिल आशाई को मगना तालीम दे चर्चा जगत सिंहपुर युवक जलुची जंगल माड़ी आसुची महाविपद शिमिपाल बेकाबुनिया सप्ताहे धरी जंगल जलुले भी राज्य सरकार को पाखरे नहीं खबर अंपटे शिमिपाल अभयारण्य परिदर्शन करिसेंती पीसीसीएफ निया लिभाइबा हजारु अधिक कर्मचारी लगता बेले वन्य जंतु सुरक्षा नहीं उठी प्रश्न हुतुहुतु होई जलुची जंगल शिमिपाल बेकाबुनिया विपदरे वन्य जंतु शिमिपाल नियाकु नहीं पदारे पड़ा राज्य वन विभाग विफलता सप्ताह धरी जंगल जलुले जापारे राज्य सरकार सैटेलाइट रे चिन्हट हो पारानी निया लगभग गोटे 10 घंटा भितर आसिक पहुँचे खबर डेराडून जो फॉरेस्ट सर्वे ऑफ इंडिया अच्छी डेराडून से सैटेलाइट इमेज रू जन दिखती कौ कोऑर्डिनेट निया लगी समस्त मैंने खाली ओडिशा नुह समस्त जानते ओडिशा प्राय 5-6 हजार पॉइंट अच्छी जो निया लगे प्रति वर्ष भी सांगे सांगे जन दिखते 10 घंटा भितर आसिक पहुँचे और पीसीएफ आगे पहुँचीगले सी जन देते सांगे सांगे जगह लगी स्टाफ मैंने आलर्ट होगा कथ तेनालीर ये 7-8 दिन लगवा के लगुच्छी जमी आज कई क्षेत्र एक्शन ने अधा जंगल नियार आ भर को आसापर बुधवार मयूरभंज ठाकुरमुंडा रेंज ऑफिस पहुंची स्थानीय अधिकारी सहित आलोचना पर शिमिपाल अभयारण्य निया लगी अंचल परिदर्शन पीसीसीएफ निया लिभापी पदक्षेप निया लिभा कार्य 800 वन कर्मचारी नियोजित होता बेले 250 फायर व्वाचर 240 निया लिभा ब्लोयर मेसीन 40 अत्याधुनिक गाड़ी निया लिभारे लगी निया लगिथिबारु शिमिपाल को सुरक्षा दृष्टि दुई भाग में विभक्त करा जाइछि उत्तर रे 8 रेंज ऑफिस थिबा बेले दक्षिण रे 9 रेंज ऑफिस अछि उत्तर और दक्षिण रे परिचालना पाई दुई जना डेपुटी डायरेक्टर नियुक्ति होइछन्ति 2750 वर्ग किलोमीटर परिमित शिमिपाल अभयारण्य 55 प्रजातिर पशु 304 प्रजातिर पक्षी 62 प्रजातिर सरीसृप रहिछन्ति जंगल जळुथिबारु विपदरे वन्य जंतु गत मास 9 तारिखर शिमिपाल विभिन्न स्थान रे निया लगवा आरंभ होता ठाकुरमुंडा केन्दुमुंडी नौणा गुड़ुगुड़िया बरईपाणी दुधियाणी सातकोशी आदि अंचल निया जलुची महुल काढ़ा अधिकांश स्थान में गाँ लोक निया लगे सन्देह कर वन्यजंतु शिकार अन्यतम कारण कह और गाछो निश्चय नष्ट होइथिबो एनिमल्स भी डेफिनेटली इफेक्टेड होइथिबो तो एटा भी मोर सेंटर प्लस स्टेट गवर्नमेंट को रिक्वेस्ट अच्छी कि एज सुन एज एटा फायर को आम कंट्रोल रे नहीं पारिबा तापरे एनवायरमेंटलिस्ट नेचुरलिस्ट एमन को डाकी करी किमिति आम रिहैबिलिटेट करी पार जहां निया हमर जो पूर्व रो लागितला शिमिपाल पाददेश रे ताको हमर स्टाफ को द्वारा सब लिभै दिया छि कोनोसी निया कोर एरिया भीतर को पसि नहि मयूरभंज जिला रे आपनकर नॉर्मल एवरेज 7 डिग्री टेंपरेचर ऊपर चल
ତାକୁ ନଜର ରଖି ଆମେ ସମସ୍ତ ଷ୍ଟାଫକୁ ଆମେ କହିଦେଇଛୁ, ସମସ୍ତେ ସଜାଗ ଅଛନ୍ତି, ସଚେତନ ଅଛନ୍ତି, ଲାଷ୍ଟ 10-15 ଦିନ ହେଲାଣି ସେମାନେ ନିଆଁକୁ ପ୍ରୋଟେକ୍ଟ କରୁଛନ୍ତି, ସେମିତି ପ୍ରୋଟେକ୍ଟ କରିବେ। ଆଉ ବର୍ତ୍ତମାନ ସିମିପାଳ ଭିତରେ କୋର୍ ଏରିଆରେ ବପର ଏରିଆରେ ସେମିତି କିଛି ଆକ୍ଟିଭ ଫାୟାର ପଏଣ୍ଟ ନାହିଁ। ଯେତିକି ବି VSS ଗଠନ କରାହେଇଛି କମିଟି, ଯେତିକି ବି EDC ଗଠନ କରାହେଇଛି, ସମସ୍ତଙ୍କର ଦାୟିତ୍ୱ ରହିଛି ଜଙ୍ଗଲକୁ ସୁରକ୍ଷା ଦେବାର, ନିଆଁ ଦାଉରୁ, ଶିକାରୀ ଦାଉରୁ, ସବୁ ଏରୁ ସୁରକ୍ଷା ଦେବାର। କିନ୍ତୁ ବିଭାଗର ସମ୍ପର୍କ ତାଙ୍କ ସାଙ୍ଗରେ ନାହିଁ ବା ବିଭାଗ ସେମାନଙ୍କୁ କନଫିଡେନ୍ସକୁ ନେଉନି। ଶିମିଳିପାଳ ଜଙ୍ଗଲରେ ନିଆଁକୁ ନେଇ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରକାଶ ଜାଭେଡକରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ ଏହି ଘଟଣାରେ ତ୍ୱରିତ ପଦକ୍ଷେପ ସହ ରିପୋର୍ଟ ପ୍ରଦାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜାଭେଡକର। ଜଙ୍ଗଲ ଜଳିବାରୁ ଜୀବଜନ୍ତୁଙ୍କ ମୃତ୍ୟୁ ହେଉଛି, ଶିକାରୀଙ୍କ ପାଇଁ ନିଆଁ ଲାଗିଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଆଜି ତ ଏଇ 12ଟା ସୁଦ୍ଧା ଲାଗିଲାନି, ଏଇଠି ଜଳେଇଲା, ଆଉ ଆମେ ଭାତ ମୁଁ ରାନ୍ଧୁଥିନି ଭାତ, ଆଉ ସେଇ ସମୟରେ ନିଆଁ ହୁ ହୁକି ଜଳିଲା। ବର୍ତ୍ତମାନ ତ ଦେଖିବାକୁ ଗଲେ ଶିମିଳିପାଳ ରେଞ୍ଜକୁ ଲକ୍ଷ୍ୟ କଲେ ଫରେଷ୍ଟ ଡିପାର୍ଟମେଣ୍ଟର ତାଙ୍କର ଷ୍ଟାଫ୍ ବହୁତ କମ୍, ତେଣୁ ଯେତେ ବଡ଼ ଜଙ୍ଗଲ ଅଛି ସେ ଜଙ୍ଗଲ ଯେତେ ନିଆଁ ଲାଗୁଛି ତାକୁ ଆୟତ୍ତ କରିବା ପାଇଁ ଷ୍ଟାଫ୍ ପାଖରେ ସେତିକି ମ୍ୟାନ୍ ପାୱାର ନାହିଁ। ଆଉ ଦ୍ୱିତୀୟ କଥା ହେଉଛି ଯେତିକି ଜଙ୍ଗଲ ପୋଡ଼ୁଛି ତା ପ୍ରତିବଦଳରେ ଆପଣଙ୍କର ଏନ୍ଭାରନମେଣ୍ଟ ଉପରେ ଫରକ ପଡ଼ୁଛି। ଗୋଟିଏ ପାହାଡ଼ରୁ ଆଉ ଗୋଟିଏ ପାହାଡ଼କୁ ଡେଉଁଛି ନିଆଁ, ଆଗାମୀ 7 ଦିନ ଭିତରେ ବର୍ଷା ନହେଲେ ନିଆଁ ଅଧିକରୁ ଅଧିକ ବ୍ୟାପିଯିବ ବୋଲି ଆଶଙ୍କା କରାଯାଉଛି। ମୁଣ୍ଡଫଟା ଖରାରେ ନିଆଁ ଲିଭେଇବା ପାଇଁ ବନ ବିଭାଗ ପାଇଁ ଚ୍ୟାଲେଞ୍ଜ ହୋଇଛି। ପ୍ରଶ୍ନ ଉଠୁଛି, କାହିଁକି ଜାଣିପାରିଲାନି ରାଜ୍ୟ ବନ ବିଭାଗ? ଖରାଦିନ ପୂର୍ବରୁ କାହିଁକି ପୂର୍ବ ପ୍ରସ୍ତୁତି ହୋଇନାହିଁ? ଜଙ୍ଗଲ ନିଆଁ କମ୍ କରିବାକୁ କାହିଁକି ସ୍ଥାନୀୟ ଅଧିବାସୀଙ୍କୁ ସାମିଲ କରୁନି ବନ ବିଭାଗ? ବାରିପଦାରୁ ରଞ୍ଜନ ଦାସ, କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ବହୁ ଚର୍ଚ୍ଚିତ ପରିହତ୍ୟା ମାମଲାର ଅଭିଯୁକ୍ତ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ଅଭିଯୋଗ ବିରୋଧରେ ଦାଖଲ ହୋଇଥିବା ଚାର୍ଜସିଟ୍ ଏବଂ ଏହି ଚାର୍ଜସିଟ୍ ଆଧାରରେ ଚାଇଲ୍ଡ କୋର୍ଟଙ୍କ କଗ୍ନିଜେନ୍ସ ଅର୍ଡରକୁ ଚ୍ୟାଲେଞ୍ଜ କରି ଏହି ମାମଲା ଦାୟର ହୋଇଛି। ଜଣେ ନାବାଳକ ହୋଇଥିବାରୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ଚାର୍ଜସିଟ୍ ଦାଖଲ ହେବାର ନିୟମ ରହିଛି। ଚାର୍ଜସିଟ୍ ଆଧାରରେ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ ହିଁ କେବଳ କଗ୍ନିଜେନ୍ସ ନେଇପାରିବେ ବୋଲି ଆବେଦନରେ ଉଲ୍ଲେଖ ରହିଛି। ତେବେ ଏସ୍ଆଇଟି ପକ୍ଷରୁ ଚିଲ୍ଡ୍ରେନ୍ କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯାଇଥିଲା। ଏହି ଆଧାରରେ ଚିଲ୍ଡ୍ରେନ୍ କୋର୍ଟ ଅଭିଯୁକ୍ତ ବିରୋଧରେ କଗ୍ନିଜେନ୍ସ ଅର୍ଡର ଜାରି କରୁଥିଲେ, ଯାହା ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟର ବିରୋଧାଚରଣ କରୁଛି ବୋଲି ଅଭିଯୁକ୍ତ ପକ୍ଷରୁ କୁହାଯାଇଛି। ବାଇଶ ଦିନରେ ପହଞ୍ଚିଲା ଭୀମସାର ନର୍ସିଂ ଛାତ୍ରଛାତ୍ରୀଙ୍କ ଧାରଣା। କଲେଜ ଅଧ୍ୟକ୍ଷା ଲୀଳାରାଣୀ ସ୍ୱାଇଁ ବେଆଇନ ଭାବେ ଛାତ୍ରଛାତ୍ରୀଙ୍କଠୁ ଜୋର ଜବରଦସ୍ତ ଅର୍ଥ ଆଦାୟ କରୁଥିବା ଅଭିଯୋଗ ହୋଇଛି, ଯାହାର ପ୍ରତିବାଦରେ ଛାତ୍ରଛାତ୍ରୀ କଲେଜ ମୁଖ୍ୟ ଫାଟକ ସମ୍ମୁଖରେ ନ୍ୟାୟ ଦାବିରେ ଧାରଣା ଜାରି ରଖିଛନ୍ତି। ହେଲେ ଏଯାଏଁ ଛାତ୍ରଛାତ୍ରୀଙ୍କ ସମସ୍ୟାର ସମାଧାନ ହେଲାନି। ଘଟଣାରେ ଏକ 5-ଜଣିଆ ତଦନ୍ତ କମିଟି ଗଠନ କରାଯାଇଥିଲା। ଏହି ତଦନ୍ତ କମିଟି ଗତ 25 ତାରିଖ ଦିନ ତାହାର ତଦନ୍ତ ରିପୋର୍ଟ ପ୍ରଦାନ କରିବା କଥା, ହେଲେ ଆଜି ପର୍ଯ୍ୟନ୍ତ କମିଟି ତାହାର ତଦନ୍ତ ରିପୋର୍ଟ ପ୍ରଦାନ କରିନଥିବାରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅଶାନ୍ତି ଦେଖାଦେଇଛି। ଏହି ଆନ୍ଦୋଳନ ଫଳରେ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ବ୍ୟାଘାତ ହେଉଥିବା ବେଳେ ରୋଗୀ ସେବା ମଧ୍ୟ ବ୍ୟାଘାତ ହେଉଥିବା ଜଣାପଡ଼ିଛି। ସେପଟେ ସମାଧାନ ନହେଲେ ଉଠିବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ। ଟାଇମ୍ ୱେଷ୍ଟ ହେଉଛି, ଆଉ କେହି ଶୁଣୁନାହାନ୍ତି। ଆମେ ହାୟର ଅଥରିଟିକୁ କହିଛୁ, ତ ଏଇଠି କଥା ହେଲା ଯେ ଆମେ କାହାକୁ ଜଣେଇବୁ? ଆମେ ଉପର ଅଥରିଟିକୁ ଜଣେଇଲେ ସେମାନେ କହୁଛନ୍ତି ଆମେ ତମର କେହି ନୁହଁ, ତ ଜଣେଇବୁ କାହାକୁ? ଏଇଠି କ୍ୱେଶ୍ଚିନ୍ଟା ହେଲା ଜଣେଇବୁ କାହାକୁ? ଏଇଟା ତ ହେଉଛି ରୋଗୀ ସେବା, ଆଉ ପାଠପଢ଼ା ବହୁତ ଇଫେକ୍ଟ ପଡ଼ିଲାନି, କାରଣ ଆମେ କ୍ଲାସେସ୍ ବନ୍ଦ କରିକି ଆଉ ମାନେ ଡ୍ୟୁଟି କରିପାରୁନୁ, ବହୁତ ଇଫେକ୍ଟ ପଡ଼ୁଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜଧାନୀ ଭୁବନେଶ୍ୱରରେ ପୁଣି ମାତିଲେ ଲୁଟେରା, ତେବେ କାଚ କାର୍ ଭାଙ୍ଗି ଲୁଟ୍ ହୋଇଥିବା ଯାହା ଘଟଣା ସାମ୍ନାକୁ ଆସିଛି। ଗାଡ଼ି ଭିତରୁ 120,000 ଟଙ୍କା ଲୁଟିନେଲେ ଲୁଟେରା। ଏନେଇ ଖାଳବେଳ ନଗର ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ଯେଉଁ ବଡ଼ ଖବର ଆସି ପହଞ୍ଚିଛି କି, ରାଜଧାନୀ ଭୁବନେଶ୍ୱରରେ ପୁଣି ମାତିଲେ ଲୁଟେରା, କାର୍ର କାଚ ଭାଙ୍ଗି ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଗାଡ଼ି ଭିତରୁ 120,000 ଟଙ୍କା ଲୁଟିନେଲେ ଲୁଟେରା। ଏ ନେଇ ଖାରବେଳ ନଗର ଥାନାରେ ଅଭିଯୋଗ ପରେ ପୋଲିସ ତାର ତଦନ୍ତ ଜାରି ରଖିଛି।
तबे संपर्कित अधिक सूचना पे आम सहित भुवनेश्वर फोन लाइन रे जुड़ना प्रतिनिधि संतोष चना। संतोष पूरा घटना कि भल थिला? देखो मिनिस्टर रश्मी, लगातार भाव में लुटेरा प्रादुर्भाव जो भाव में राजधानी में बढ़ी सामान ढंग से का पूर्व आम चेन मोबाइल छेड़ देखुले हटात बैक आसुले चेन मोबाइल भांगी पलते कि ये लुटेरा संपूर्ण भिन्न धरण कार्च भांगी लक्ष 20,000 टंका नहीं जहाँ इनभेस्टिगेसन रूर्व कथा कहि लक्ष 20,000 टंका गाड़ी में अच्छी से लोक जापर जे सहित मिलामिशा कर चे फलो कर एवं निश्चित भाव सामान ढंग से भी सेमती है से तेल गाड़ी रखी कौन से काम जाइंस फलो कर लोकटे जानी पाखे पैसा अच्छी ना चिन्ह परिचय संपर्क किए जानी था पाखे पैसा अच्छी से फलो कर गाड़ी रखा पर काच भांगी टा लुटि नहीं संपुक्त महिला और स्वामी से थाना एतला कर पुलिस बर्तमान समय सीसीटीवी को आधार कर बर्तमान समय तदंत चल प्रकृत ये कार काच भांगी लुटी लुटेरा कौन सी संपर्क ना फलो कर प्रकृत प्रफेसनाल लुटेरा आउ गोटे पटे ध्यान आसो मैंने मोबाइल छड़ाऊँ जो मैंने चेन स्नाचिंग करोटे ग्रुप बर्तमान समय आक्टिव अच्छा राजधानी से भितर किए अच्छे बर्तमान यह संपर्क में पुलिस अधिक खोलताड़ कर संतोष सब बड़ कथा हूँ बारंबार एभली घटना सामना को आसूँ आम आगू देखीचे कितु जिते बड़े घटना सामना को आपड़ा सूचना दौले कि हूँ तो कई संपर्क जापर था कि गाड़ी में 1,20,000 टंका अच्छे से काच भांगी ता लुट कर सूचना जहाँ आपड़ दौले कि बड़ कथा से क्यों आड़ को जाऊते कि घटना सामना को आसुचे देखु राजधानी राम मंदिर ठीक आग को श्रेया छक से गाड़ी रखी कौन से गोटे व्यक्तिगत कम बाहर थे से समय ही लुटेरा खारवल नगर थाना से महिला जनक सांगे सांगे खारवल नगर थाना जनई संपर्क में गाड़ी भांगी लुट करने चेस्टा कर लुट कर 20,000 टंका जेहतु लुटिंग आई आशंका करा किए फलो कर टंका संपर्क में किसी सम्यक ज्ञान से लुटेरा पाखे थी बर्तमान समय कल अपराह घटना घटा पर खारवल नगर थाना एक मामला रुजुच्छी से मामला आधार में बर्तमान पुलिस तदंत कर संतोष पाखापाखी कौन सीसीटीवी थी नजर रही कि जदि से पुलिस आधार कर तदंत आग को नब पूरा श्रेया छक आरंभ कर अंपटे राम मंदिर सब रास्त सीसीटीवी फुटेज अच्छी पुलिस बर्तमान सीसीटीवी फुटेज को आधार करदी किए लुटेरा कौन लुटि सारापर बैक कि कारे जा कि दौड़ी पड़ थो निश्चित भाव सीसीटीवी भितर से खोजा एवं पुलिस ये कार्य लगे थाना अधिकारी बर्तमान समय पूर्व सहित जोजोग करतिक्रिया रखुच्च आउ खूब कम समय भितर हे तो पुलिस से संपर्क में संपुक्त संपूर्ण टिप्पणी दे पारे निहाती भाव में बहुत बहुत धन्यवाद संतोष आप समस्त सूचना संबलपुर सहसपुर रे आदिवासी नाबालिका को गणदुष्कर्म एवं हत्या उद्यम घटन रे कार्यानुष्ठान केबे अभियुक्त माने खुलमखुला बाहर बुलुले भी कहीं कार्यानुष्ठान नेउनी पुलिस फेब्रुवारी 14 रे एही संवेदनशील घटना घटीतले भी एबे जाय पुलिस जोन को गिरफ करी चुप बसछे फल अन्य अभियुक्त माने एभली कांड अभियाउछन्ते जहाँफल कि पीड़िता सुरक्षा नहीं उठुचे प्रश्न सुरक्षा रे अपराधी गणदुष्कर्म अभियुक्त सह बीजेडी विधायक और सांसद अन्य अभियुक्त माने करिछन्ति हत्या उद्यम विधायक और सांसद देले कि साहस काहेकि अभियुक्त को गिरफ्त करि नथिला पुलिस किभले खुल्लमखुला बुलुथिले गणदुष्कर्म अभियुक्त प्रथमे गणदुष्कर्म आउ तापरे हत्या उद्यम संबलपुर सहसपुर आदिवासी नाबालिका घटी जघन्य कांड को नहीं एवं चर्चा फेब्रुवारी 14 में 17 वर्षीय आदिवासी नाबालिका गणदुष्कर्म शिकार होते विडंबना महिला थाना सम्मुखें घटी घटना घटन गत 20 तारीख में धमा पुलिस सहसपुर नायब सरपंच आलोक बेहरा को गिरफ्त कर आलोक हेउचे शासक दलर बीजेडी विधायक रोहित पुजारी खास देखु ए फोटो बीजेडी सांसद प्रसन्न आचार्य सहित भी अच्छी आलोक एवं बड़ प्रश्न अन्य अभियुक्त को कहीं गिरफ्त कलाना पुलिस कहीं खोला छाड़ा गिरफ्त कलाना बोली हत्या उद्यम कले एभली कांड घटाइबा को किए दला साहस विधायक और सांसद लोक बोलिकी
ବୋଲେ ଛିନି ଯଦି ଘରକେ ଆମର ଆସିପାରୁଛନ୍ ବୋଲେ ପଛରେ କାଣା ନେଇ କରିବି ମାନେ ତାର ଜୀବନରେ ବହୁତ ମାନେ ବିପଦ ଅଛି ଆଉ ପୋଲିସ ଜଲ୍ଦି ତାକୁ ଖୋଜିକରି ଧରବାର କଥା ଆମର ବହୁତ ଡର ଲାଗୁଛି ଆମକୁ ବି ଆମର ଘରେ ବି ବିପଦ ଅଛି କେତେ ଦିନ ଲୁକାବି ହେଟା କେନ୍ତା କହିପାରମୁ ସବୁଦିନ ତ ଏନ୍ତା କେତେ ଦିନ ବାହାରେ ରହୁଥିବେ ଜଲ୍ଦି ଖୋଜିକରି ପୋଲିସ ଯେନ୍ତା ଆମର ବେଟିକି ଭଲ କରି ରଖବେ ଆଉ ଯିଏ ଯିଏ ମାନେ ତା ଅପରାଧ ମାନେ ତାହାକୁ ଜଲ୍ଦି ଧରୁ ଏବେ ନ୍ୟାୟ ପାଇଁ ଲଢେଇ କରୁଛି ଆଦିବାସୀ ନାବାଳିକା ହତ୍ୟା ଉଦ୍ୟମ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ ହେଲେ ଥାନା ଆଗରେ ହେଲା ଗଣଦୁଷ୍କର୍ମ ହେଲେ ଜଣକୁ ଗିରଫ କରି ଚୁପ୍ ବସିଗଲା ପୋଲିସ ଯାହାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି ଝିଅର ଯେଉଁ ଷ୍ଟେଟମେଣ୍ଟ ଦେଉଛି ଯେ ଚାରି ଜଣ ଆସିକରି ମୋତେ ମୋ ସହିତ ଖରାପ କାମ କଲେ ବୋଲିକିରି ଅନ୍ୟ ଚାରି ଜଣଙ୍କୁ ବି କେସ୍ ଭିତରେ ପରିସରଭୁକ୍ତ କରିକିରି ତାକୁ ଶୀଘ୍ର ଆରେଷ୍ଟ କରିକିରି ଫରୱାର୍ଡ଼ କରି କରିବା କଥା ଯାହା ବି ଆମର ଇନଭେଷ୍ଟିଗେସନ୍ରେ ଆସୁଛି ତାର 164 ଷ୍ଟେଟମେଣ୍ଟଠୁ ନେଇକିରି ଝିଅର ଅଡ଼ିଓ ଭିଡ଼ିଓ ରେକର୍ଡ଼ିଂ ତାର ଯେମିତି ମାନେ ଆମର ଗାଇଡ଼ଲାଇନ୍ସ ଅଛି ଗାଇଡ଼ଲାଇନ୍ସକୁ ଫଲୋ କରିକିରି ସେମାନେ ଇନଭେଷ୍ଟିଗେସନ୍କୁ ଯଦି ଠିକ୍ ଭାବରେ କରିବେ ତାହେଲେ କେସ୍ଟା କନଭିକ୍ସନ୍ ହେବ ବୋଲି ମୁଁ ଭାବୁଛି ଶିଶୁମାନଙ୍କ ଉପରେ ଯୌନ ଅତ୍ୟାଚାର ହେବା କି ଶୋଷଣ ହେବା ଏଥର ଗୋଟେ ସରକାର ବ୍ୟବସ୍ଥା କରିଛି ପକ୍ସୋ ଆକ୍ଟ କରିଛି ଯେଉଁଟାକି ବହୁତ କଠୋର ଦଣ୍ଡବିଧାନର ବ୍ୟବସ୍ଥା ଅଛି ତ ନିଶ୍ଚିତ ଭାବରେ ଯଦି ପ୍ରମାଣିତ ହେଲା ଯେ ସେ ଝିଅଟା ନାବାଳିକା ଥିଲା ତାହେଲେ ନିଶ୍ଚିତ ଭାବରେ ତା ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବାର ଆବଶ୍ୟକତା ଅଛି କିନ୍ତୁ ପୋଲିସ ବି ନିଜ ଦକ୍ଷତା ଦେଖାଇବାର ଆବଶ୍ୟକତା ଅଛି ଏବଂ ତୁରନ୍ତ ଯେଉଁମାନଙ୍କୁ ସେ ଗିରଫ କରିପାରିନାହିଁ ସେମାନଙ୍କୁ ନିଶ୍ଚିତ ଭାବରେ ଶୀଘ୍ର ଗିରଫ କରିବାର ବି ଆବଶ୍ୟକତା ଅଛି ଏବେ ବଡ଼ ପ୍ରଶ୍ନ କେବେ ନ୍ୟାୟ ମିଳିବ ପୀଡ଼ିତାଙ୍କୁ ନା ମିଳିମିଶି ଚାପି ଦେବେ ସମ୍ବଲପୁରରୁ ମଳୟ ଭୋଇଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ବିବନକୁ ଚିହ୍ନିଲେ ଅଞ୍ଜନା ମିଶ୍ର ଝାରପଡ଼ା ଜେଲ୍ରେ ହୋଇଥିବା ଟିଆଇ ପରେଡ୍ ପ୍ରକ୍ରିୟା ଶେଷ ହୋଇଛି ଏହି ପରେଡ୍ରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳଙ୍କ ସହ 12 ଜଣଙ୍କୁ ଗୋଟିଏ ଧାଡ଼ିରେ ଛିଡ଼ା କରାଯାଇଥିଲା ଏମାନଙ୍କ ଭିତରକୁ ଯାହା 22 ବର୍ଷ ତଳେ ଘଟିଥିବା ଘଟଣାର ଅଭିଯୁକ୍ତ ବିବନକୁ କଷ୍ଟକର ଥିଲେ ବି ଚିହ୍ନି ପାରିଥିଲେ ଅଞ୍ଜନା ବିବନକୁ ଚିହ୍ନିଲେ ଅଞ୍ଜନା ଝାରପଡ଼ା ଜେଲ୍ରେ ସରିଲା ବିବନର ଟିଆଇ ପରେଡ୍ ଅଙ୍ଗୁଳି ଉଠାଇଥିଲେ ଅଞ୍ଜନା ଭୟରେ ଥରୁଥିଲା ବିବନ ଗୋଟିଏ ଧାଡ଼ିରେ ଛିଡ଼ା ହୋଇଥିଲେ ଝାରପଡ଼ା ଜେଲ୍ର 12 ଜଣ ବିଚାରାଧୀନ କଏଦୀ ଏମାନଙ୍କ ଭିତରେ ଥିଲା ବିବନ ବିଶ୍ୱାଳ ସମସ୍ତଙ୍କର ଉଚ୍ଚତା ଓ ଶାରୀରିକ ଗଠନ ଥିଲା ଏକାଭଳି ଏ 12 ଜଣଙ୍କ ଭିତରୁ 22 ବର୍ଷ ତଳେ ଦୁଷ୍କର୍ମ କରି ଫେରାର ହୋଇଯାଇଥିବା ମୁଖ୍ୟ ଅଭିଯୁକ୍ତ ବିବନକୁ ପୀଡ଼ିତା ଅଞ୍ଜନା ମିଶ୍ର ଚିହ୍ନିଥିଲେ କେବଳ ଅଞ୍ଜନା ନୁହନ୍ତି ସେହି କାଳ ରାତ୍ରିରେ ଅଞ୍ଜନାଙ୍କ ସହ ଥିବା ତାଙ୍କ ଡ୍ରାଇଭର ନୀଳକଣ୍ଠ ରାଉତ ବି ଚିହ୍ନଟ କରିଥିଲେ ବିବନକୁ ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣବଳାତ୍କାର ମାମଲାର ଗିରଫ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ମଙ୍ଗଳବାର ଟିଆଇ ପରେଡ୍ ପାଇଁ ଅନୁମତି ଦେଇଥିଲେ ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟ ଯେଉଁଥିପାଇଁ ବୁଧବାର ଅପରାହ୍ନ 2:10 ଝାରପଡ଼ା ଜେଲ୍ରେ ପହଞ୍ଚିଥିଲେ ପୀଡ଼ିତା ଅଞ୍ଜନା ମିଶ୍ର ଏହାପରେ ଜେଏମ୍ଏଫ୍ସି ସୁଜାଲିନ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଆରମ୍ଭ ହୋଇଥିଲା ଟିଆଇ ପରେଡ୍ ଏ ସମୟରେ ଅଞ୍ଜନାଙ୍କ ସହ ଉପସ୍ଥିତ ଥିଲେ ଜେଲ୍ ଡିଆଇଜି ଓ ଝାରପଡ଼ା ଜେଲ୍ ସୁପରିନଟେଣ୍ଡେଣ୍ଟ ଟିଆଇ ପରେଡ୍ରେ ତ ପାର୍ଟି ଚିହ୍ନିଲେ ଆଉ କ'ଣ ନୀଳକଣ୍ଠ ବି ଥିଲା ଆପଣ କୋର୍ଟରେ ୱେଟ୍ କରନ୍ତୁ ରିଜଲ୍ଟ ଆସିଛି କୋର୍ଟରେ ଚିହ୍ନ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଯୋଗାଡ଼ ହେଉଥିବା ବିଭିନ୍ନ ପ୍ରମାଣ ମଧ୍ୟରୁ ଏକ ବଳିଷ୍ଠ ପ୍ରମାଣ ହେଉଛି ଟିଆଇ ପରେଡ୍ ଏ ପରେଡ୍ରେ ପ୍ରକୃତ ଅଭିଯୁକ୍ତକୁ ପୀଡ଼ିତା ଚିହ୍ନିଲେ ପୀଡ଼ିତାଙ୍କ ପକ୍ଷ ଅଧିକ ବଳିଷ୍ଠ ହୋଇଥାଏ କିନ୍ତୁ ଅଭିଯୁକ୍ତଙ୍କୁ ପୀଡ଼ିତା ଚିହ୍ନି ନପାରିଲେ ମଧ୍ୟ ଅନ୍ୟ ପ୍ରମାଣ ଆଧାରରେ କୋର୍ଟରେ ଦୋଷୀ ସାବ୍ୟସ୍ତ କରାଯାଇପାରିବ ଶୁଣନ୍ତୁ ଟିଆଇ ପରେଡ୍ରେ ଆଇନଗତ ଦିଗକୁ ନେଇ କ'ଣ କହୁଛନ୍ତି ବରିଷ୍ଠ ଆଇନଜୀବୀ ବର୍ତ୍ତମାନ ଯେତେବେଳେ ଏଇ ଲୋକଟା ଧରାପଡ଼ୁଛି ସେହି ଲୋକଟା ଯେଉଁ କୋଏକ୍ୟୁ ଷ୍ଟେଟମେଣ୍ଟ ଉପରେ କେବଳ ତା ଆମର ଗୋଟେ ସାମାନ୍ୟ ଷ୍ଟେଟ ଥିଲା ଏଭିଡେନ୍ସ ଥିଲା ଯେ ସେ ଗୋଟେ କୋଏକ୍ୟୁ ଷ୍ଟେଟମେଣ୍ଟ ଉପରେ ଗୋଟେ ଏକ୍ୟୁଜ୍ ହୋଇଥିଲା ବର୍ତ୍ତମାନ ତାକୁ ଏଇ ଯେଉଁ ଟିଆଇ ପରେଡ୍ ଯଦି ସେ ତାକୁ ଚିହ୍ନି ଦିଅନ୍ତି ତାହେଲେ ସେଇ ଯେଉଁ ଗୋଟେ ଆଉ ଗୋଟେ ଗୋଟେ ଷ୍ଟ୍ରଙ୍ଗ୍ ଏଭିଡେନ୍ସ ହୋଇଯିବ ତା ଏଗେନ୍ଷ୍ଟରେ ଏବଂ ମାନ୍ୟର କୋର୍ଟ ଯେତେବେଳେ ଟ୍ରାଏଲ୍ ଫେସ୍ କରିବ ସେଇ ଏକ୍ୟୁଜ୍ ବର୍ତ୍ତମାନ ଯିଏ ଧରାପଡ଼ୁଛି ନିଶ୍ଚିତ ତା ଏଗେନ୍ଷ୍ଟରେ ଏଇ ଯେଉଁ ଟିଆଇ ପରେଡ୍ ରିପୋର୍ଟ ନିଶ୍ଚିତ ଯିବ ଏବଂ ତାକୁ ପୁଣି ପ୍ରତିପକ୍ଷର ଓକିଲର ଯେଉଁ ଜେରାର ସାମ୍ନା କରି ଯଦି ଭାଙ୍ଗି ପାରିଲେ ବା ଯଦି କିଛି ହେଲା ତାହେଲେ କିଛି ଲାଭ ମିଳିବ ନହେଲେ ଦଣ୍ଡ ହେବାଟା ପ୍ରାୟ ସୁନିଶ୍ଚିତ ହୋଇଯିବ ଏଇ ଯେଉଁ ଟିଆଇ ପ୍ୟାଡ୍ 22 ବର୍ଷ କରୁଛୁ ପରେ କରୁଛନ୍ତି ନିଶ୍ଚିନ୍ତ ଭାବରେ ଅଞ୍ଜନା ମିଶ୍ରଟାକୁ ଟିଆଇ ପ୍ୟାଡ୍ରେ ଚିହ୍ନଟ କରିବେ ଆଉ ଚିହ୍ନଟ ପ୍ରକ୍ରିୟାରେ ସେତେବେଳେ ଚିହ୍ନଟ ହେଲା ତାହେଲେ କେସ୍ଟି ଯେଉଁ ପରିଣାମରେ ଷ୍ଟ୍ରଙ୍ଗ୍ ହେବା ତା ଆହୁରି ଷ୍ଟ୍ରଙ୍ଗ୍ ହେବ ଆଉ ଚିହ୍ନଟ ପ୍ରକ୍ରିୟା ମାଧ୍ୟମରେ ଇଏ ଗୋଟେ ପାର୍ଟ ଅଫ୍ ଏଭିଡେନ୍ସ ସେ ଏଭିଡେନ୍ସଟାକୁ ଜେଲ୍ ଭିତରେ
ଜେଲ୍ କର୍ମଚାରୀଙ୍କ ଉପସ୍ଥିତିରେ ମାଜିଷ୍ଟ୍ରେଟ୍ଙ୍କ ଉପସ୍ଥିତିରେ ଏଇଟା କରାଯାଏ ଆଉ ସେଠି ତଦନ୍ତ ପ୍ରକ୍ରିୟା ଯେଉଁ ଅଫିସର ଥିବ ସେ ଉପସ୍ଥିତ ରହିବ ନାହିଁ। ଗତ ଫେବୃଆରୀ 22 ତାରିଖରେ 22 ବର୍ଷ ତଳେ ଗଣଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ ବିମନକୁ ଗିରଫ କରିଥିବା ସ୍ପଷ୍ଟ କରିଥିଲେ ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଏହାପରେ ବିମନକୁ କିପରି କୋର୍ଟରେ ଦୋଷୀ ସାବ୍ୟସ୍ତ କରାଯିବ ସେ ନେଇ ସିବିଆଇର ସ୍ୱତନ୍ତ୍ର ଟିମ୍ ଓ ସିବିଆଇ ଓକିଲଙ୍କ ସହ ଦୁଇଥର ଆଲୋଚନା ହୋଇଥିଲା। ମଙ୍ଗଳବାର ବିମନକୁ ଦୁଇଦିନିଆ ରିମାଣ୍ଡ ପାଇଁ ଅନୁମତି ମିଳିବା ପରେ ବିଭିନ୍ନ ପ୍ରସଙ୍ଗରେ ବିମନକୁ ମାରାଥନ୍ ଜେରା କରି ତଥ୍ୟ ଉଗାଳିବ ସିବିଆଇ। କଟକରୁ ବିଶ୍ୱଜିତ ଦାସଙ୍କ ସହ ଭୁବନେଶ୍ୱରରୁ ସନ୍ତୋଷ ଜେନା ଓ ସତରୂପା ସାମନ୍ତରାୟଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠିର ଉତ୍ତର ରଖିଲେ ରାଜ୍ୟ କୃଷି ମନ୍ତ୍ରୀ ଅରୁଣ କୁମାର ସାହୁ। କହିଲେ ସଠିକ୍ ନିୟମ ପାଳନ କରାଯାଇ ପିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଫିଲ୍ଡ ଭେରିଫିକେସନ୍ ପରେ ଚାଷୀଙ୍କୁ ପଞ୍ଜୀକୃତ କରାଯାଇଛି। ରାଜ୍ୟରେ ପିଏମ୍ କିଷାନ ଯୋଜନାରେ 43,17,000 ପଞ୍ଜୀକୃତ ଚାଷୀ ଅଛନ୍ତି, ଯାହା ମଧ୍ୟରୁ 38,65,000 ଚାଷୀ ସହାୟତା ପାଇଛନ୍ତି। କରୋନାକୁ ମାତ୍ ଦେବାରେ କୋଭାକ୍ସିନ୍ 81% ସଫଳ। ବ୍ରିଟେନ୍ରେ ଦେଖାଦେଇଥିବା କରୋନାର ନୂଆ ଷ୍ଟ୍ରେନ୍ ବିରୁଦ୍ଧରେ ଏହା ଫଳପ୍ରଦ। ଭାରତ ବାୟୋଟେକ୍ ପକ୍ଷରୁ ଟିକାର ଫେଜ୍ 3 ଟ୍ରାଏଲ୍ ସମ୍ପର୍କରେ ସୂଚନା ଦିଆଯାଇ ଏଭଳି ଦାବି କରାଯାଇଛି। ହାଇଦ୍ରାବାଦ ସ୍ଥିତ ଭାରତ ବାୟୋଟେକ୍ କୋଭାକ୍ସିନ୍ ଟିକା ପ୍ରସ୍ତୁତ କରିଛି। ଫେଜ୍ 3ରେ ଟ୍ରାଏଲ୍ର ପରିମାଣ ଆସିନଥିଲେ ମଧ୍ୟ ଦେଶରେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦିଆଯାଇଥିଲା, ଯାହାକୁ ନେଇ ବିରୋଧୀ ଅନେକ ପ୍ରଶ୍ନ ସୃଷ୍ଟି କରିଥିଲେ। ତେବେ ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ର ରେଜଲ୍ଟ ଆସିବା ପରେ ଏହି ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ରେ 25 ସହରରେ 25,800 ସାମିଲ କରାଯାଇଥିଲା। ପ୍ରଥମ 43 କେସ୍ର ତଥ୍ୟକୁ ଆଧାର କରି ରିପୋର୍ଟ ପ୍ରକାଶ କରାଯାଇଛି। ଟିକା ନେଇଥିବା ଲୋକଙ୍କ ଶରୀରରେ କରୋନାର କୌଣସି ସାଂଘାତିକ ଲକ୍ଷଣ ଦେଖାଯାଉନାହିଁ ବୋଲି ଦାବି କରାଯାଇଛି। ସମସ୍ତ ସରୁଛି ବୁଲେଟିନ୍ ରଖିବା। ଅଧିକ ପାଇଁ ଆପଣ ଭିଜିଟ୍ କରିପାରିବେ ଆମ ୱେବସାଇଟ୍ ଅର୍ଗସ୍ ନ୍ୟୁଜ୍। ନମସ୍କାର।